ପ୍ରାୟ ରାତି 11ଟା, ତୁମେ ୟୁଟ୍ୟୁବରେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଦେଖୁଛ। ସେଇ ଭିଡ଼ିଓ ଶେଷ ହେବା ପରେ ତୁମ ମନରେ ଗୋଟେ ନିଆଁ ଜଳି ଉଠେ ଆଉ ତୁମେ ନିଜକୁ କୁହ, କାଲିଠାରୁ ସବୁକିଛି ବଦଳିଯିବ। ସକାଳ 5ଟାରେ ଉଠିବି, ଏକ୍ସରସାଇଜ୍ କରିବି, ଫୋନ୍ କମ୍ ବ୍ୟବହାର କରିବି ଆଉ ନିଜର ଗୋଲ୍ ପାଇଁ ପ୍ରତିଦିନ କାମ କରିବି। ଏଇସବୁ ଭାବି ତୁମେ ରାତିରେ ଶୋଇପଡ଼। କିନ୍ତୁ ପରଦିନ ସକାଳେ ଆଲାର୍ମ ବାଜେ, ତୁମେ ଆଖି ଖୋଲ ଆଉ ଫୋନ୍କୁ ହାତକୁ ନିଅ ଆଉ ନିଜକୁ କୁହ, ଆଉ ମାତ୍ର 5 ମିନିଟ୍। କିନ୍ତୁ ସେଇ 5 ମିନିଟ୍ କେତେବେଳେ ଏକ ଘଣ୍ଟାରେ ପରିଣତ ହୋଇଯାଏ ଆଉ ତୁମେ ଦେଖିଥିବା ସେଇ ଡ୍ରିମ୍ ପୁଣି ଥରେ କାଲିଠାରୁକୁ ଚାଲିଯାଏ। ଏଠାରେ ଗୋଟେ ପ୍ରଶ୍ନ ଆସେ, ସତରେ ତୁମେ ଅଳସୁଆ ନା ତୁମର ବ୍ରେନ୍ ଏମିତି ଡିଜାଇନ୍ ହେଇଛି? କାରଣ ଯଦି ସମସ୍ୟା କେବଳ ଅଳସୁଆପଣରେ ଥାନ୍ତା, ତାହେଲେ ପୃଥିବୀରେ ଏତେ ମୋଟିଭେସନାଲ୍ ଭିଡ଼ିଓ ଥାଇ ବି ଲୋକମାନେ କାହିଁକି ବାରମ୍ବାର ଫେଲ୍ ହୁଅନ୍ତି? ଆଜିର ଏହି ଭିଡ଼ିଓରେ ମୁଁ ତୁମକୁ ମୋଟିଭେସନ୍ ଦେବିନି, ବରଂ ମୁଁ ତୁମକୁ ବୁଝେଇବି ମୋଟିଭେସନ୍ କାହିଁକି ଶେଷ ହୋଇଯାଏ, କେମିତି ଗୋଟେ ଏମିତି ସିଷ୍ଟମ୍ ତିଆରି କରିବ ଯେଉଁଠି ଡିସିପ୍ଲିନ୍ ଅଟୋମେଟିକ୍ ହୋଇଯିବ। ଆଉ ବିଶ୍ୱାସ କର, ଏହି ଭିଡ଼ିଓର ଶେଷ 2 ମିନିଟ୍ରେ ତୁମର ମୋଟିଭେସନ୍ ପ୍ରତି ସମ୍ପୂର୍ଣ୍ଣ ଚିନ୍ତାଧାରା ବଦଳିଯିବ। ତେଣୁ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖ। ଏବେ ଟିକେ ଧ୍ୟାନ ଦିଅ। ଯେତେବେଳେ ତୁମେ କୌଣସି ମୋଟିଭେସନାଲ୍ ଭିଡ଼ିଓ କିମ୍ବା କାହାର ସକ୍ସେସ୍ ଷ୍ଟୋରିକୁ ଶୁଣ, ସେହି ସମୟରେ ତୁମକୁ ଲାଗେ, ମୁଁ ବି ଏହା କରିପାରିବି। ଆଉ ସତ କହିବାକୁ ଗଲେ, ସେହି ସମୟରେ ତୁମେ ଭୁଲ ଭାବୁନାହ, ତୁମେ ସତରେ କରିପାରିବ। କିନ୍ତୁ ସମସ୍ୟା ସେଇଠୁ ଆରମ୍ଭ ହୁଏ ଯେତେବେଳେ ସେଇ ମୋଟିଭେସନାଲ୍ ଭିଡ଼ିଓ ଶେଷ ହୋଇଯାଏ। କାରଣ ମୋଟିଭେସନାଲ୍ ବ୍ୟାଟେରୀ ଭଳିଆ, ଯେତେ ବ୍ୟବହାର କରିବ ସେତେ କମିଯିବ। କିନ୍ତୁ ଅଧିକାଂଶ ଲୋକ ସେଇଠି ଗୋଟେ ବଡ଼ ଭୁଲ କରନ୍ତି। ସେମାନେ ଭାବନ୍ତି, ମୋ ପାଖରେ ମୋଟିଭେସନ୍ କମ୍ ଅଛି। ସମସ୍ୟା ଏଠି ମୋଟିଭେସନ୍ ନୁହଁ। ସମସ୍ୟା ହେଉଛି ତୁମ ପାଖରେ କୌଣସି ଏମିତି ସିଷ୍ଟମ୍ ନାହିଁ ଯାହା ମୋଟିଭେସନ୍ ସରିଲେ ମଧ୍ୟ ତୁମକୁ କାମ କରାଇବ। ଗୋଟେ ଉଦାହରଣ ନେବା। ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଦୁହେଁ ଆଇଏଏସ୍ ହେବାକୁ ଚାହାନ୍ତି, ବିନୋଦ ଆଣ୍ଡ ଆଲେକ୍ସ। ବିନୋଦ ପ୍ରଥମ ଦିନ ମୋଟିଭେସନ୍ ହେଇ 10 ଘଣ୍ଟା ପଢ଼ିଲା। କିନ୍ତୁ ଆଲେକ୍ସ ପ୍ରତିଦିନ ମାତ୍ର 3 ଘଣ୍ଟା ପଢ଼ିଲା, କିନ୍ତୁ 365 ଦିନ ଧରି। ଏବେ କୁହ, ଗୋଟେ ବର୍ଷ ପରେ କିଏ ଆଗରେ ଥିବ? ଅବଭିୟସଲି ଆଲେକ୍ସ। କାରଣ ସେ ମୋଟିଭେସନ୍ ଉପରେ ନୁହେଁ, ସେ ସିଷ୍ଟମ୍ ଉପରେ ଭରସା କରିଥିଲା। ଆଉ ଏଠାରୁ ହିଁ ଅଧିକାଂଶ ଲୋକ ହାର ମାନିଯାଆନ୍ତି। ଲୋକମାନେ ରେଜଲ୍ଟକୁ ତ ଭଲ ପାଆନ୍ତି, କିନ୍ତୁ ପ୍ରୋସେସକୁ ନୁହଁ। ସିକ୍ସ ପ୍ୟାକ୍ ବାଲା ବଡି ତ ସମସ୍ତଙ୍କୁ ଦରକାର, କିନ୍ତୁ କେହି ଜିମ୍ରେ ଏକ୍ସରସାଇଜ କରିବାକୁ ଚାହାନ୍ତି ନାହିଁ। ଭଲ ମାର୍କ ତ ସମସ୍ତଙ୍କୁ ଦରକାର, କିନ୍ତୁ ପ୍ରତିଦିନ କେହି ପଢ଼ିବାକୁ ଚାହାନ୍ତି ନାହିଁ। ପଇସା ଦରକାର, କିନ୍ତୁ ସ୍କିଲ୍ ଶିଖିବାକୁ ଧୈର୍ଯ୍ୟ ନାହିଁ। ତେଣୁ ପ୍ରଶ୍ନ ହେଉଛି, ଆମର ବ୍ରେନ୍ ଏମିତି କାହିଁକି କରେ? କାହିଁକି ସେ ସବୁବେଳେ ସହଜ ରାସ୍ତାକୁ ବାଛେ? ଏହାର ଉତ୍ତର ବୁଝିଗଲେ ତୁମେ ନିଜ ଜୀବନକୁ ଅଲଗା ଦୃଷ୍ଟିରେ ଦେଖିବ। ଏବେ ଗୋଟେ କଥା ଭାବ। ଯେତେବେଳେ ତୁମେ ପଢ଼ିବାକୁ ବସ କିମ୍ବା କୌଣସି କଷ୍ଟକର କାମ ଆରମ୍ଭ କର, ହଠାତ୍ ଫୋନ୍ ଚେକ୍ କରିବାକୁ କାହିଁକି ଇଚ୍ଛା ହୁଏ? ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସେଇ ସମୟରେ କାହିଁକି ମନେ ପଡ଼େ? ଏହାର କାରଣ ତୁମେ ୱିକ୍ ନୁହେଁ, ବରଂ ତୁମର ବ୍ରେନ୍ ସେଇ ପୁରୁଣା ଅଭ୍ୟାସରେ ଚାଲେ। ଦେଖ, ହଜାର ହଜାର ବର୍ଷ ପୂର୍ବେ ମଣିଷର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ବଞ୍ଚି ରହିବା। ସେତେବେଳେ ଏକ୍ଜାମ୍ ନଥିଲା, ଇଣ୍ଟରଭ୍ୟୁ ନଥିଲା। ସେଥିପାଇଁ ଆମର ବ୍ରେନ୍ ଏମିତି ତିଆରି ହେଲା ଯେ ସେ ସବୁବେଳେ କମ୍ ଏନର୍ଜି ଖର୍ଚ୍ଚ କରିବାକୁ ଚାହେଁ। ଯେଉଁ କାମ ସହଜ, ବ୍ରେନ୍ ସେହି କାମକୁ ପସନ୍ଦ କରେ। ଯେଉଁ କାମ କଷ୍ଟ, ବ୍ରେନ୍ ସେହି କାମକୁ ପରେ କରିବାକୁ ଛାଡ଼ିଦିଏ। ଏବେ କୁହ, ଫୋନ୍ ସ୍କ୍ରୋଲ୍ କରିବା ସହଜ ନା 2 ଘଣ୍ଟା ପଢ଼ିବା ସହଜ? ସର୍ଟ ଭିଡ଼ିଓ ଦେଖିବା ସହଜ ନା ନୂଆ ସ୍କିଲ୍ ଶିଖିବା ସହଜ? ସେଥିପାଇଁ ଆମର ବ୍ରେନ୍ ସବୁବେଳେ କହେ, ଆଜି ନୁହେଁ, କାଲି କରିବା। କିନ୍ତୁ ଏଠାରେ ଗୋଟେ ବଡ଼ ଟ୍ରାପ୍ ଅଛି। ଯେତେବେଳେ ତୁମେ ସେଇ କାମ କରିବାକୁ ଛାଡ଼ିଦିଅ, ସେତେବେଳେ କିଛି ସମୟ ପାଇଁ ତ ଭଲ ଲାଗେ। ବ୍ରେନ୍ କହେ, ଦେଖ, ତୁ କଷ୍ଟରୁ ବଞ୍ଚିଗଲୁ। କିନ୍ତୁ ରାତିରେ ଶୋଇଲା ବେଳେ ସେଇ ବ୍ରେନ୍ ପୁଣି କହେ, ଦେଖ, ତୁ ଆଜି ବି କିଛି କରିପାରିଲୁ ନାହିଁ। ଆଉ ପୁଣି ସେଇଠାରୁ ଆରମ୍ଭ ହୁଏ ଗିଲ୍ଟ। ଆଉ ସେଇ ଗିଲ୍ଟକୁ ପୂରଣ କରିବା ପାଇଁ ପୁଣି ଥରେ ସ୍କ୍ରଲ୍ କର। ଆଉ ସେଇ ସ୍କ୍ରଲ୍ ପରେ ପୁଣି ଥରେ ଟାଇମ୍ ନଷ୍ଟ ହୁଏ ଆଉ ପୁଣି ଥରେ ଗିଲ୍ଟ। ଏଇଟା ଗୋଟେ ସାଇକଲରେ ପରିଣତ ହୋଇଯାଏ। ଆଉ ଏଇ ସାଇକଲରେ ଅନେକ ଲୋକ ବର୍ଷ ବର୍ଷ ଧରି ଟିକି ରହିଯାଆନ୍ତି। କିନ୍ତୁ ଏଇ ସାଇକଲକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ହେବ ଆଉ ସେଇ ଗୋଟିଏ ଉପାୟ ତୁମର ସମ୍ପୂର୍ଣ୍ଣ ଡିସିପ୍ଲିନକୁ ବଦଳାଇ ଦେଇପାରେ। ଏବେ ଗୋଟେ ପ୍ରଶ୍ନ ହେଉଛି, ଯଦି ଆମର ବ୍ରେନ୍ ସବୁବେଳେ ସହଜ ରାସ୍ତା ବାଛେ, ତାହେଲେ ଆମେ ଡିସିପ୍ଲିନ କେମିତି ତିଆରି କରିବା? ଅଧିକାଂଶ ଲୋକ ଏଠାରେ ଗୋଟେ ବଡ଼ ଭୁଲ କରନ୍ତି। ସେମାନେ ଗୋଟେ ଦିନରେ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇବାକୁ ଚେଷ୍ଟା କରନ୍ତି। ସକାଳ 5ଟାରେ ଉଠିବେ, 2 ଘଣ୍ଟା ଏକ୍ସରସାଇଜ କରିବେ, ବହି ପଢ଼ିବେ, ଫୋନ୍ ବ୍ୟବହାର କରିବେ ନାହିଁ ଆଉ ଗୋଟେ ସପ୍ତାହ ପରେ ସବୁକିଛି ଶେଷ ହୋଇଯାଏ। କାହିଁକି? କାରଣ ତୁମେ ନିଜ ବ୍ରେନ୍କୁ ଗୋଟେ ଦିନରେ ସମ୍ପୂର୍ଣ୍ଣ ବଦଳାଇବାକୁ ଚେଷ୍ଟା କରୁଛ। ସେ ପରିବର୍ତ୍ତନକୁ ପସନ୍ଦ କରେ ନାହିଁ, ସେ କନସିଷ୍ଟେନ୍ସିକୁ ପସନ୍ଦ କରେ। ତେଣୁ ଆଜିଠାରୁ ଗୋଟେ ରୁଲ୍ ଫଲୋ କର ଯେ ଏତେ ଛୋଟ କାମରୁ ଆରମ୍ଭ କର ଯାହାକୁ ଛାଡ଼ିବା ପାଇଁ ତୁମ ପାଖରେ କୌଣସି ରିଜନ୍ ନଥିବ। ଯଦି ପଢ଼ିବାକୁ ଚାହୁଁଛ, ତାହେଲେ 3 ଘଣ୍ଟା ନୁହେଁ, 10 ମିନିଟ୍ ପଢ଼। ଯଦି ଏକ୍ସରସାଇଜ୍ କରିବାକୁ ଚାହୁଁଛ, ଜିମ୍ରେ ନୁହେଁ, 5 ମିନିଟ୍ ୱାକ୍ରେ ଯାଅ। ଯଦି ବୁକ୍ ପଢ଼ିବାକୁ ଚାହୁଁଛ, 50 ପେଜ୍ ନୁହେଁ, 2 ପେଜ୍ ପଢ଼। ଶୁଣିବାକୁ ଛୋଟ ଲାଗୁଛି, କିନ୍ତୁ ଏଠାରେ ହିଁ ରହିଛି ରହସ୍ୟ। କାରଣ ଯେତେବେଳେ ତୁମେ କୌଣସି ଛୋଟ କାମକୁ କମ୍ପ୍ଲିଟ୍ କର, ତୁମ ବ୍ରେନ୍ ଗୋଟେ ସିଗ୍ନାଲ ପାଏ, ମୁଁ ଏଇ କାମ କରିପାରେ। ଧୀରେ ଧୀରେ ସେଇ ଛୋଟ ଜିଦ୍ ଗୋଟେ ବଡ଼ ହ୍ୟାବିଟ୍ରେ ପରିଣତ ହୋଇଯାଏ। ଗୋଟେ ଘର ଗୋଟେ ଦିନରେ ତିଆରି ହୁଏ ନାହିଁ। ଗୋଟେ ଇଟା ପରେ ଆଉ ଗୋଟେ ଇଟା ଲାଗେ। ସେହିପରି ଷ୍ଟ୍ରଙ୍ଗ ଡିସିପ୍ଲିନ୍ ମଧ୍ୟ ଗୋଟେ ବଡ଼ ଡିସିଜନ୍ରୁ ନୁହେଁ, ତୁମେ ନେଉଥିବା ପ୍ରତିଦିନ ସେଇ ଛୋଟ ଛୋଟ ଡିସିଜନ୍ରୁ ତିଆରି ହୁଏ। ଏତେ କଲା ପରେ ବି ଗୋଟେ ପ୍ରଶ୍ନ ରହିଯାଏ, କାହିଁକି କିଛି ଲୋକ ମଝିରେ ଛାଡ଼ି ଦିଅନ୍ତି ଆଉ କାହିଁକି କିଛି ଲୋକ ବର୍ଷ ବର୍ଷ ଧରି କନସିଷ୍ଟେନ୍ସି ରହିଯାଆନ୍ତି? ଏହାର ଆନ୍ସର୍ ତୁମର ହ୍ୟାବିଟ୍ରେ ନୁହେଁ, ତୁମର ଆଇଡେଣ୍ଟିଟିରେ ଲୁଚିଛି। ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ଜିମ୍ ଯାଉଥିବା ଲୋକଙ୍କ ବଡି ପେନ୍ ହୁଏ ନାହିଁ କି? ତୁମେ କହିବ, ପେନ୍ ହୁଏ। ବିଜନେସ୍ କରୁଥିବା ଲୋକଙ୍କୁ ଡର ଲାଗେ ନାହିଁ କି? ତୁମେ କହିବ, ଲାଗେ। କ୍ୟାମେରା ଆଗରେ ପ୍ରଥମ ଥର କହୁଥିବା ଲୋକଙ୍କ ହାତ ଥରେ ନାହିଁ କି? ନିଶ୍ଚିତ ଥରେ। ଆଉ ତାହେଲେ ଡିଫରେଣ୍ଟ ରହିଲା କେଉଁଠି? ଡିଫରେଣ୍ଟ ଅଛି, ସେମାନେ ପେନ୍କୁ ଡରନ୍ତି ନାହିଁ। ସେମାନେ ଜାଣନ୍ତି, ପେନ୍ ହେଉଛି ସକ୍ସେସର ଗୋଟେ ପ୍ରୋସେସ୍। ଭାବି ଦେଖ, ତୁମେ ପ୍ରଥମ ଦିନ ସାଇକେଲ ଚଲାଇଲା ବେଳେ କେତେ ଥର ପଡ଼ିଥିଲ। ତଥାପି ଆଜି ତୁମେ ସାଇକେଲ ଚଲାଇଲା ବେଳେ ଭାବ ନାହିଁ। କାହିଁକି? କାରଣ ଯେଉଁ କାମ ପ୍ରଥମ କଷ୍ଟକର ଥିଲା, ସେଇ କାମ ଏବେ ସାଧାରଣ ହୋଇଯାଇଛି। ଜୀବନରେ ମଧ୍ୟ ସେଇ କଥା ଲାଗୁ ହୁଏ। ପ୍ରଥମେ ଏକ୍ସରସାଇଜ କରିବାକୁ କଷ୍ଟ ଲାଗେ, ପାଠ ପଢ଼ିବାକୁ କଷ୍ଟ ଲାଗେ, ପବ୍ଲିକ୍ ସ୍ପିକିଂ କରିବାକୁ କଷ୍ଟ ଲାଗେ। କିନ୍ତୁ ଯଦି ତୁମେ ସେଇ କାମକୁ ପ୍ରତିଦିନ ଟିକେ ଟିକେ କରିବ, ତାହେଲେ ତୁମର ବ୍ରେନ୍ କହିବ, ଏହା ତ ସାଧାରଣ କଥା। ଆଉ ସେଇଦିନ ଠାରୁ ଡିସିପ୍ଲିନ୍ ପାଇଁ ମୋଟିଭେସନର ଆବଶ୍ୟକତା କମିଯିବ। ସେଥିପାଇଁ ନେକ୍ସଟ ଟାଇମ୍ କୌଣସି କଷ୍ଟକର କାମ କରିବା ବେଳେ ନିଜକୁ ଗୋଟେ ପ୍ରଶ୍ନ ପଚାର, ଏଇ କଷ୍ଟ ମୋତେ ବିଲ୍ଡ କରୁଛି ନା ଲୁଜର ବନାଉଛି? ଅଧିକାଂଶ ସମୟ ଏହାର ଆନ୍ସର୍ ଆସିବ, ଏହା ମୋତେ ବିଲ୍ଡ କରୁଛି। ଆଉ ଯେତେବେଳେ ତୁମେ ଏଇ କଥାକୁ ବୁଝିଯିବ, ତୁମେ ପେନ୍କୁ ଡରିବ ନାହିଁ, ତୁମେ ପେନ୍କୁ ଆକ୍ସେପ୍ଟ କରିବ। କିନ୍ତୁ ଏହାପରେ ବି ଗୋଟେ ବଡ଼ ସମସ୍ୟା ରହିଥାଏ। କିଛି ଲୋକ ସବୁକିଛି ବୁଝିଥାନ୍ତି, ତଥାପି ଚେଞ୍ଜ ହୁଅନ୍ତି ନାହିଁ। କାହିଁକି? କାରଣ ସେମାନଙ୍କର ଅଭ୍ୟାସ ବଦଳିନି, ସେମାନଙ୍କର ଆଇଡେଣ୍ଟିଟି ବଦଳିନି। ଆଉ ଏହା ହିଁ ହେଉଛି ସେଇଟାର ରହସ୍ୟ। ଏବେ ମୁଁ ତୁମକୁ ଗୋଟେ ଇମାଜିନ୍ କରିବାକୁ କହିବି। ଧର, ଆସନ୍ତାକାଲି ତୁମେ ଗୋଟେ ନିଷ୍ପତ୍ତି ନେଲ, ଆଜିଠାରୁ ମୁଁ ଡିସିପ୍ଲିନରେ ରହିବି। କିନ୍ତୁ 2 ଦିନ ପରେ ପୁଣି ସେଇ ପୁରୁଣା ରୁଟିନକୁ ଫେରିଗଲ। ଏମିତି କାହିଁକି ହୁଏ? କାରଣ ତୁମେ ହ୍ୟାବିଟକୁ ବଦଳାଇବାକୁ ଚେଷ୍ଟା କଲ, ନିଜକୁ ବଦଳାଇଲ ନାହିଁ। ମନେ ରଖ, ତୁମେ ନିଜକୁ ଯେଉଁଭଳି ଦେଖ, ତୁମର ଡିସିଜନ୍ ମଧ୍ୟ ସେଇଭଳି ହୁଏ। ଯଦି ତୁମେ ନିଜକୁ ସବୁବେଳେ କୁହ, ମୋ ଦ୍ୱାରା ଏହା ସମ୍ଭବ ନୁହେଁ, ମୁଁ ଏହା କରିପାରିବି ନାହିଁ, ମୁଁ ତ ସବୁବେଳେ ଅଧାରୁ ଛାଡ଼ିଦିଏ, ତାହେଲେ ତୁମର ବ୍ରେନ୍ ସେଇ ସବୁକୁ ଧୀରେ ଧୀରେ ସତ ବୋଲି ମାନି ନେବ। ଆଉ ତାପରେ ତୁମେ ଯେଉଁ ସବୁ ଡିସିଜନ୍ ଗୁଡ଼ା ନେବ, ସେଇଗୁଡ଼ା ତୁମର ପୁରୁଣା ଭର୍ଜନ ସହିତ ସେମ୍ ହେବ। ତେଣୁ ଆଜିଠାରୁ ଗୋଟେ ନୂଆ ଗେମ୍ ଖେଳ। ତୁମେ ଯେଉଁ ଲୋକ ଭଳି ହେବାକୁ ଚାହୁଁଛ, ତାଙ୍କ ଭଳି ଚିନ୍ତା କରିବା ଆରମ୍ଭ କର। ଧର, ତୁମେ ଜଣେ ଭଲ ସ୍ପିକର ହେବାକୁ ଚାହୁଁଛ, ତାହେଲେ ନିଜକୁ ପଚାର, ସେ ଏଇ ସମୟରେ କ'ଣ କରିଥାନ୍ତା? ଯଦି ତୁମେ ଜଣେ ଫିଟ୍ ଲୋକ ହେବାକୁ ଚାହୁଁଛ, ତାହେଲେ ନିଜକୁ ପଚାର, ଜଣେ ଭଲ ଫିଟ୍ ଲୋକ ଏବେ ହେଲ୍ଦି ଫୁଡ଼୍ ବାଛନ୍ତା ନା ଜଙ୍କ ଫୁଡ଼୍? ଯଦି ତୁମେ ଜଣେ ସକ୍ସେସଫୁଲ୍ ଏଣ୍ଟରପ୍ରିନର ହେବାକୁ ଚାହୁଁଛ, ତାହେଲେ ନିଜକୁ ପଚାର, ସେ ଏଇ ଏକ ଘଣ୍ଟାକୁ କେମିତି ୟୁଜ୍ କରିଥାନ୍ତା? ଦେଖ, ତୁମେ କାହାର କପି ହେବାକୁ ପଡ଼ିବ ନାହିଁ, କେବଳ ତାଙ୍କର ଭଲ ଡିସିଜନ୍ ଠାରୁ ଶିଖିବାକୁ ପଡ଼ିବ। କାରଣ ସକ୍ସେସ୍ କୌଣସି ଟ୍ୟାଲେଣ୍ଟ ନୁହେଁ, ଏହା ହେଉଛି ତୁମେ ନେଇଥିବା ପ୍ରତିଦିନ ସେଇ ଛୋଟ ଛୋଟ ଡିସିଜନ୍ର ରେଜଲ୍ଟ। ଆଉ ଯେତେବେଳେ ତୁମର ଡିସିଜନ୍ ବଦଳିବ, ଧୀରେ ଧୀରେ ତୁମର ଆଇଡେଣ୍ଟିଟି ବଦଳିଯିବ। ଆଉ ଆଇଡେଣ୍ଟିଟି ବଦଳିଗଲେ ଡିସିପ୍ଲିନ୍ ତୁମକୁ କଷ୍ଟ ଲାଗିବ ନାହିଁ, ସେଇଟା ତୁମ ପାଇଁ ନର୍ମାଲ ହେଇଯିବ। ଆଉ ସେଇଦିନ ଠାରୁ ମୋଟିଭେସନ୍ ତୁମକୁ ଖୋଜିବାକୁ ପଡ଼ିବ ନାହିଁ, ମୋଟିଭେସନ୍ ତୁମର ରେଜଲ୍ଟ ଦେଖି ନିଜେ ଦୌଡ଼ି ପଳେଇ ଆସିବ। ଏବେ ମୁଁ ତୁମକୁ ଗୋଟେ ଶେଷ କଥା କହିବାକୁ ଚାହେଁ। ଜୀବନରେ ତୁମେ ସଫଳ ହେବ ଗୋଟେ ବଡ଼ ଡିସିଜନ୍ ନୁହେଁ, ବରଂ ତୁମେ ନେଉଥିବା ପ୍ରତିଦିନ ସେଇ ଛୋଟିଆ ଛୋଟିଆ ଡିସିଜନ୍ରୁ। କାରଣ କେହି ଗୋଟେ ଦିନରେ ସକ୍ସେସଫୁଲ୍ ହେଇନାହାନ୍ତି, ସେହିପରି କେହି ମଧ୍ୟ ଗୋଟେ ଦିନରେ ଫେଲୁଅର୍ ହେଇନାହାନ୍ତି। ସବୁକିଛି ପ୍ରତିଦିନ ଅଭ୍ୟାସର ଫଳ। ଆଜି ତୁମେ ଯେଉଁଠି ଅଛ, ସେଇଟା ତୁମ ଗତକାଲିର ଡିସିଜନ୍ର ଫଳ। ଆଉ ନେକ୍ସଟ 5 ବର୍ଷ ପରେ ତୁମେ ଯେଉଁଠି ରହିବ, ସେଇଟା ଆଜିର ଡିସିଜନ୍ ଉପରେ ନିର୍ଭର କରେ। ସେଥିପାଇଁ ମୋଟିଭେସନର ଅପେକ୍ଷା କରନି, ପରଫେକ୍ଟ ଟାଇମ୍ର ବି ଅପେକ୍ଷା କରନି। କେବଳ ଆଜି ଗୋଟେ ଷ୍ଟେପ୍ ନିଅ। ହୁଏତ 10 ମିନିଟ୍ ପଢ଼ିବ, ହୁଏତ 10 ମିନିଟ୍ ୱାକ୍ରେ ଯାଅ, ହୁଏତ ଏକ ପେଜ୍ ପଢ଼, କିନ୍ତୁ ଆଜି କିଛି ନା କିଛି ଷ୍ଟାର୍ଟ କର, କାରଣ ତୁମର ଫ୍ୟୁଚର ଆଜିର ଆକ୍ସନ୍ ଉପରେ ତିଆରି ହୁଏ। ଆଉ ମନେ ରଖ, ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଦୁନିଆ ନୁହେଁ, ସେ ହେଉଛି ତୁମର ସେଇ ପୁରୁଣା ଭର୍ଜନ, ଯାହା ପ୍ରତିଦିନ ତୁମକୁ ପଛକୁ ଟାଣୁଛି। ଯେଉଁଦିନ ତୁମେ ସେଇ ପୁରୁଣା ଭର୍ଜନକୁ ହରେଇଦେବ, ସେଇଦିନ ଠାରୁ ଦୁନିଆରେ କେହି ତୁମକୁ ରଖିପାରିବେ ନାହିଁ। ଯଦି ତୁମେ ଏଇଠି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ, ତାହେଲେ ନିଶ୍ଚିତ କମେଣ୍ଟରେ ଗୋଟିଏ ଶବ୍ଦ ଲେଖ, ଟୁଡେ। କାରଣ ପରିବର୍ତ୍ତନ କାଲିଠାରୁ ନୁହେଁ, ଆଜିଠାରୁ ଆରମ୍ଭ ହୁଏ। ଯଦି ଏଇ ଭିଡ଼ିଓ ତୁମକୁ କିଛି ନା କିଛି ଶିଖାଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କର। ଆହୁରି ଏମିତି ଲାଇଫ୍ ଚେଞ୍ଜିଂ ବିଷୟରେ ଭିଡ଼ିଓ ମିସ୍ କରିବାକୁ ଚାହୁଁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜ ଉପରେ କାମ କର, କାରଣ ତୁମର ଜୀବନକୁ ବଦଳାଇବାର ଦାୟିତ୍ୱ ଅନ୍ୟ କାହାର ନୁହେଁ, ଓନ୍ଲି ତୁମର।